वासुदेवाय। श्रीमद्भागवत महापुराण तृतीय स्कंध चतुर्दश अध्याय। आदिद्वैत जन्मवाणी 14 अध्याये वखाणी। श्रीशुक उवाच मैत्रेय वाणी शोणिकर्णे तो सोनो हिलतारमने कृष्ण शुकर रूप कथा अमृत रसमय गाथा आनंदे शिरे कर देई पुणी विदुर पचारई। विदुर उवाच यज्ञवराह रूपे हरि दन्ताग्रे धरणी उद्धरी जलु आसन्ते ऊर्ध्वय गते आदि असुरताग्रते मिलिला गदा करे धरी ता देह दशने विदारी। एकथा शुणी तुम्भ मुखे एबे पचारे मन सुखे से दैत्य तेजे अनर्गला कि हेतु गदा युद्ध कला ताहार जन्म कर्म जेते विस्तारी कह मुनि मते परम कुतूहल बाणी जीवनी स्तरे जहा शुणी। मैत्रेय उवाच तु धन्य धन्य कुरु वीर ये साधु प्रश्न जे तोहर हरिचरित गुण गा कथा अमृत रसमय गाथा जहा शुणन्ते मृत्युपाश सुतीक्ष्म चक्रे हुए नाश से स्वयंभुव मनुसूत उतान पाद सुत ख्यात तपर बले से प्रचंडे चरण दे मृत्यु मुंडे स्वभावे तेजे अनर्गला परम पदे से पशिल तुझे बे पचारिलु मोते विदुर शुण एक चिते प्रस्तावे इतिहास बाणी देवंक सभा मध्ये शुणी देव समीपे देव देव ब्रह्मा कहिले से जे प्रस्ताव जानई एथिर कारण कहिबी एक चिते शुण दक्ष दुहित दिति नामा कश्यप ऋषिंकर बामा से एक दिने संध्या काले एका पशिला यज्ञशाले मिलिला निज पति पासे कामे पीड़ित रति आसे से महामुनि यज्ञ घरे मंत्रे आहुति खेपे धीरे यज्ञ पुरुष प्रिय अर्थे अस्त पर्वते सूर्य जन्ते हवीरे अग्नि की पूजन करन्ति होई तो समन निबिड़ संध्या आगमने मिलिला स्वामी सन्निधाने समाधि स्थित स्वामी पासे काम पीड़िता दिति बसे कर अंजलि शिरे दे
ବୋଲେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ ଭୂନାଥ ଶୁଣ ତପୋଧନ ଅନଙ୍ଗ ଘେନି ସରାସନ ତା ପଞ୍ଚ ବାଣେ ମୋର ମନେ ଦହଇ ତୁମ୍ଭର ବିହୁନେ କଦଳୀ ବନ ଜେନେ ଗଜ ଦନ୍ତେ ବିଧାରେ ମହାତେଜ ସମୃଦ୍ଧି ଦେଖି ସପତ୍ନୀର ମୋ ମନ ଦଗ୍ଧ ନିରନ୍ତର ତୁ ପ୍ରଜାପତିଙ୍କ ଈଶ୍ୱର ସର୍ବକଳ୍ପନା ସୁଖ ଘର ଏବେ ମୋଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ ଯାହାକୁ ସ୍ୱାମୀ ହୁଏ ତୋଷ ସଂସାରେ ରହେ ତାର ଯଶ ଆପଣା ରୂପେ ପୁତ୍ର ଜାତ ହୋଇ ଯାର ଗର୍ଭଗତ ମୋ ପିତା ଦକ୍ଷ ପ୍ରଜାପତି ପ୍ରଜା ସର୍ଜନେ ତାର ମତି ଆମ୍ଭର ଗର୍ଭେ ପୁତ୍ର ଯେତେ ଧର୍ମ ପାଳିବେ ଜଗତେ ଏକଥା ମନେ ବିଚାରିଲା ଯତ୍ନେ ଆମ୍ଭଙ୍କୁ ପଚାରିଲା ସମ୍ମତି ଦେଖିଣ ଆମ୍ଭର ତେଣୁ ବରିଲା ତୋତେ ବର ଆମ୍ଭେ ଯେ ଭଗ୍ନି ତ୍ରୟୋଦଶ ତୁମ୍ଭର ଚରଣେ ବିଶ୍ୱାସ ଆମ୍ଭର ରୂପଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ ଭୂନାଥ ନଳିନ ଲୋଚନ ଏବେ ତୁ କର ମୋ ବଚନ ମୋ ସଙ୍ଗେ କର ଏବେ ରତି ସୌଭାଗ୍ୟେ ହେଉ ମୋ ସନ୍ତତି ମୈତ୍ରେୟ ଉବାଚ ହେମନ୍ତେ ଶୁଣି ତା ବଚନ କଶ୍ୟପ ହୋଇ ଦୁଃଖ ମନ ଚାହିଁଲେ ଦିତିର ବଦନ ଅନଙ୍ଗ ବାଣେ ଛନ ଛନ ଦେଖି ତାହାର ଦୁଷ୍ଟ ଚିତ କହନ୍ତି ମରିଚିଙ୍କ ସୁତ କଶ୍ୟପ ଉବାଚ ଶୁଣ ସୁନ୍ଦରୀ ମୋ ବଚନ ମୁହିଁ ଜାଣଇ ତୋର ମନ ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ ଏ ଧର୍ମ ପ୍ରମାଣ ସ୍ୱଭାବ କିଏ ତାହା ଅନ୍ୟଥା କରିବ ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ ସଂସାର ସ୍ୱଭାବଟିଏ ଯେ ଧର୍ମ କର୍ମେ ରହେ ଗୃହୀ ସର୍ବ ଆଶ୍ରମ ମଧ୍ୟେ ସାର ପୁତ୍ର କଳତ୍ର ଘେନି ଘର ଏଣୁ ହୁଇ ଦୁଃଖ ପାର বইতে যেনহে পারাবার আত্মার অর্ধ সমনারী অন্যথা কেবা তাহা করি তাহার তহি গৃহ ভার দেই নিশ্চিন্তে থাই নর যাহার আশ্রে প্রাণী থাই ইন্দ্রিয় শত্রুকু জিণই এণু তুম্ভর উপকার সুঝা যে ন জীব আম্ভর এ কথা কে করিব আন যাহা সঞ্চিলে ভগবান এবে তু ধীর আত্ম মনে মুহূর্তে রহ
ମୋ ବଚନେ। ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ, ରମନ୍ତି ଭୂତ ପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟା କାଳେ, ଘୋର ଦର୍ଶନ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର, ଜଟାଳ କାଳାପେ ଭୟଙ୍କର। ଭସ୍ମ ଲେପନ ସର୍ବ ଅଙ୍ଗେ, ଭୂତାଦି ଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି, ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ, ମୁହୂର୍ତ୍ତେର ସଖୀ ହେବେ। ପର ଅପର ଯାର ନାହିଁ, ବନ୍ଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯାଚରଣେ, ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ, ଭଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି, ମାୟା ପଟଳେ ସର୍ବଜ୍ୟୋତି। ଚିନ୍ତନ୍ତି ନିର୍ଲେପ ଶରୀର, ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନି ଗଣେ, ଧ୍ୟାନେ ଚିନ୍ତନ୍ତି ଯାଚରଣେ। ତପ ସାଧନେ ଯୋଗ ଯୋଗେ ଚିନ୍ତି, ଅଶେଷ ସମ୍ପଦ ଲଭନ୍ତି। ପିଶାଚ ମାର୍ଗ ଦେଖି ତାର, ସୁଜନେ କରନ୍ତି ବିଚାର। ଊଣା ଅଧିକେ ଯାର ନାହିଁ, ପିଶାଚ ଚେଷ୍ଟାରେ ଭ୍ରମଇ। ତାଙ୍କୁ ଯେ ଦୁର୍ଭଗା ହସନ୍ତି, ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବେ ଯାକିଙ୍କର, ଯାମାୟା ବଳେ ଏ ସଂସାର। ସୃଷ୍ଟି ପାଳନ ସଂହାରଣ, ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି, ସାଧବ ଜନେ ହନ୍ତି ଦୁଃଖୀ। ଚରିତ ବିଳମ୍ବନ ତାର, ଦେବ ମାନବେ ଅଗୋଚର। ମୈତ୍ରେୟ ଉବାଚ, ହେମନ୍ତେ ସ୍ୱାମୀ ବାକ୍ୟ ଶୁଣି, ସ୍ୱଭାବେ ଉନ୍ମତ୍ତ ତରୁଣୀ। ମଦନ ବାଣେ ଭୋଳ ଚିତ୍ତ, ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର କରସି ବାମ କରେ, କଟାକ୍ଷେ ଚାହେଁ କାମ ଭରେ। ବୃଷଳି ପ୍ରାୟେ ଲଜ୍ଜା ଛାଡ଼ି, ରମଣ ରସେ ଚିତ୍ତ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି, ଧର୍ମ ବିଷये ମନେ ଦୁଃଖୀ। ଦଇବ ରୂପ ଯେ ଈଶ୍ୱର, ତାହାଙ୍କୁ କରି ନମସ୍କାର। ଏକାନ୍ତେ ଯାଇ ତାର ସଙ୍ଗେ, ମେଳ ହୋଇଲେ ରତି ରଙ୍ଗେ। ପତ୍ନୀ ରମଣ ରସ ସାରି, ତକ୍ଷଣେ ଆଚମନ କରି। କର ଚରଣ ଧୋଇ ଜଳେ, ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ, କରି ଚିନ୍ତିଲେ ବିଷ୍ଣୁ ନାମ। ନିର୍ମଳ ଜ୍ୟୋତି ରୂପେ ମନ, ନିବେଶି ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ, ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ। ସଲଜ୍ଜେ ଅଧୋମୁଖେ ରହି, କହେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ, ଯେ ଗର୍ଭ ହୋଇବ ମୋହର, ଯେମନ୍ତେ ନାଶ ନହେ ତାର।
অবজ্ঞা করি ভূতপতি, ମୁଁ ଯେ ଆଚରିଲି ଅନୀତି। ବରୁଦ୍ର ନମୁତ ଚରଣେ, ତୋର ବିହାର ଭୂତ ଗଣେ। ହେ ଶିବ ଶିବ ଦଣ୍ଡଧର, ଉଦଣ୍ଡ ଦଣ୍ଡ ତାର କର। ତୁ ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୀତି। ଅପରାଧ ନାଶେ ତୋର ଦୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଉଗ୍ର ରୂପ କ୍ଷମା କର, ନମ ନମସ୍ତେ ତପୟର। ସଂହାରେ କ୍ରୋଧ ରୂପ ତୋର, ତପଦେ ମୋର ନମସ୍କାର। ଗର୍ଭ ମୋର ହେ ଗୋସାଇଁ, ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ ଦେବ ଭଗବାନ, ଆମ୍ଭଙ୍କୁ ହୋଇବା ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି, ନମ ନମସ୍ତେ ସତୀପତି। ପତ୍ନୀ ସ୍ୱଭାବ ଭଲେ ଜାଣ, ବିଚାରି ହୁଅ ତୁ ପ୍ରସନ୍ନ। ମୈତ୍ରେୟ ଉବାଚ, ଗର୍ଭ ଆଶିଷେ ମନ ଦେଇ, କମ୍ପେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ, ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ, ଭୂ ସଖୀ ଶୁଣ ଶୁଦ୍ଧ ଚିତ୍ତେ, ଏ କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର, ଦେବ ହେଳନ କର୍ମ ତୋର। ଏ ଦୋଷୁ ତୋର ଗର୍ଭଗତେ, ଜନ୍ମ ହୋଇବେ ବେନି ସୂତେ। ଦୁଷ୍ଟ ହୋଇବେ ଏ ଶୟଳେ, ତପସାଧନେ କର୍ମ ବଳେ। ଏ ତିନି ପୁର ରାଜା ଗଣେ, ବିକଳେ ଖଟିବେ ଚରଣେ। ଧନ ଜୀବନ ସେ ହରିବେ, ପ୍ରାଣୀଙ୍କି ବହୁ ଦୁଃଖ ଦେବେ। ନିର୍ଦ୍ଦୋଷ ପ୍ରାଣୀ କି ମାରଣ, ପରର ମଣି କର ଶଣେ। ନିର୍ଦ୍ଦୋଷ ପ୍ରାଣୀ କି ମାରଣେ, ପରର ମଣି କର ଶଣେ। ଏ ଆଦି ଯେତେ ପାପ କର୍ମେ, ବଳେ କରିବେ ମତି ଭ୍ରମେ। মহত জনে কোপজাত, মহত জনে কোপজাত। বলে করিবে বেনিভ্রাত, তাহাঙ্ক দেখি দুষ্ট কর্ম। কোপিবে শ্রী পুরুষোত্তম, এ মহি তলে দেহ বহি। বিষ্ণু মারিবে বেনি ভাই, ইন্দ্র যে শনে বজ্র ধরি। ঘোর পর্বত দর্প হরি। দিতি উবাচ, ভূনাথ মোর পুত্র যেবে সংসারে দুষ্ট কর্ম ভাবে। বিষ্ণুর হস্তে জীবে নাশ, এণে মোহর নাহি ত্রাস। তহিঁকি মোর ভୟ ନାହିଁ, ବ୍ରାହ୍ମଣ କୋପେ ମୁଁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଧ ଆଚରନ୍ତି। ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି, ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ, ଭୁଞ୍ଜନ୍ତି ଜୀବନ ସଂଯୋଗେ। କଶ୍ୟପ ଉବାଚ,
যে অপরাধ তোর কৃত, তেণু যে শোক অনুতাপ, যে ଭଲ ମନ୍ଦର ବିଚାର, ତକ୍ଷଣେ ହୋଇଲା ତୋହର। ଯେ ଭାବ ହେଲା ହରି ଠାରେ, ଯେ ବା ଆଦର ତୋର ମୋରେ, ଏଣୁ ତୋହର ବେନି ପୁତ୍ରେ, ଯନ୍ତ୍ରିତ ନିଜ କର୍ମ ସୂତ୍ରେ, ବିଷ୍ଣୁର ହସ୍ତେ ପ୍ରାଣ ଦେଇ, ସାପୁ ତରିବେ ବେନି ଭାଇ, ତାହାଙ୍କ ପୁତ୍ରଙ୍କର ମଧ୍ୟେ। ବିଷ୍ଣୁ ଭକତି ଅନୁବାଦେ, ହୋଇବ ବିଷ୍ଣୁ ଭକ୍ତ ସାର, ଅତୁଲ୍ୟ ଗୁଣ ସୁବିଚାର, ତାହାର ଯଶ ଇହଲୋକେ, ବିଷ୍ଣୁ ଭକତ ଜନ ସୁଖେ, ଶୁଣି ଶ୍ରବଣେ ନିରନ୍ତର, ତରିବେ ଭବ ସାଗର, ତାର ସ୍ୱଭାବ ପାଇବାରେ। ଯୋଗୀ ସାଧିବେ ସଂସାରେ, ହୋଇବ ହୃଦୟ ନିର୍ମଳ, ଅଗ୍ନିରେ ଯେନେ ହେମମଳ, ଯେ ହରି ସର୍ବ ଘଟେ ପୁରୀ, ସେ ହରି ତାରେ ଦୟା କରି, ତାର ପ୍ରସନ୍ନ ଏ ସଂସାର, ଯେଣୁ ତା ନାହିଁ ନିଜ ପର। ସେ ମହାଭାଗବତ ପୁଣି, ତା ଯଶ ଗାଇ ତରେ ପ୍ରାଣୀ, ମହାତ୍ମା ମହତେ ମହତ, ଭକତି ବଳେ ସଧିଚିତ, ବିଷ୍ଣୁ ଭକତି ଅତିରେକେ, ଅନ୍ତେ ମିଳିବ ବିଷ୍ଣୁ ଲୋକେ। ପର ସମ୍ପଦେ ସେ ସୁଖିତ, ଦୁଃଖରେ ହୋଇବ ଦୁଃଖିତ, ହରି ଭଜନ ଶୋକ ରାଶି, ନିଦାଘ ତାପ ଯେହ୍ନେ ଶଶି, ଦେଖିବ ତ ପୁତ୍ର ନନ୍ଦନ, ଅନ୍ତର ବାହ୍ୟେ ଭଗବାନ, ସୁନ୍ଦର ବର ସୁକୁମାର, କର୍ଣ୍ଣେ କୁଣ୍ଡଳ ହୃଦେ ହାର। ମୈତ୍ରେୟ ଉବାଚ, ପୌତ୍ରର ଗୁଣ ମାନ ଶୁଣି, ବୈଷ୍ଣବ ଗୁଣେ ଶିରୋମଣି, ଅନ୍ତରେ ଦ୍ୱିତୀୟ ଅତି ଦୋଷେ, ସ୍ୱାମୀଙ୍କି ନମିଲା ହରଷେ, ଦିତି କଶ୍ୟପର ସମ୍ବାଦ, ଶୁଣ ସୁଜନେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧେ ଭାଗବତ, କହିଲା ବିପ୍ର ଜଗନ୍ନାଥ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦିତିଗର୍ଭଧାରଣଂ ନାମ ଚତୁର୍ଦଶୋऽଧ୍ୟାୟः। ଓಂ ନମଃ ଭଗବତେ ବାସୁଦେବାୟ। ହରି ଓମ୍।